ମହାରାଜଙ୍କର ସଭାକୁ ଆସିବା ସମୟ ଆଉ ଆଗ ଭଳି ଠିକ୍ ଠାକ୍ ରହୁନି। ଏମିତି ରହିବ ମହାଶୟ? କାହିଁ କଣ ହୋଇছিল ମହାରାଜଙ୍କର? ଆପଣ କଣ ଜାଣିନାହାନ୍ତି ମହାଶୟ? କାହିଁ ଜାଣି ତ ଆମ ମହାରାଜଙ୍କର କୁଆଡେ ହାଇ ବ୍ଲଡ ପ୍ରେସର, ହାଇ ସୁଗାର ଭଳି ରୋଗ ବାହାରିଛି ବୋଲି ବୈଦ୍ୟରାଜ କହୁଥିଲେ। କେମିତି ବା ନ ହବ? ଆମ ମହାରାଜ ତ ଯାହା ମିଳୁଛି ଗିଳି ଯାଉଛି। ହଉ ଛାଡ଼ ସେ କଥା। ମହାରାଜ ଆସିବାର ସମୟ ହେଇଗଲାଣି। ଯଦି ତାଙ୍କ କାନରେ ପଡେ ଆମ ତାଙ୍କ ବିଷୟରେ କଥା ହଉଛି ବୋଲି, ତାହେଲେ ଆମ ଚାକିରିକୁ ବି ଗିଳିଯିବେ। ଆସିଲେ କଣ ମହାଶୟ? ହଉ ତୁମେ ଯାଅ, ଯାଇ ମହାରାଜଙ୍କ ସିଂହାସନଟା ସଜାଇ ଦିଅ। ଆଉ ପ୍ରଜାମାନଙ୍କୁ ମହାରାଜଙ୍କର ଆସିବା ସମ୍ବାଦ ଘୋଷଣା କରିଦିଅ। ସାବଧାନ ସାବଧାନ ସାବଧାନ, ହୁସିଆର। ବର୍ତ୍ତମାନ ନିଜ ସିଂହାସନକୁ ପ୍ରବଳ ପ୍ରତାପୀ, ପ୍ରବଳ ପରାକ୍ରମୀ, ମୃତ୍ୟୁର ସୌଦାଗର ଶ୍ରୀ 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 ସୟାଜ ଶ୍ରୀ ଯମ ମହାରାଜ ସିଂହାସନକୁ ବିରାଜମାନ କରୁଛନ୍ତି। आज सभा कार्य आरंभ चित्रगुप्त निज पंचिका देखी कह आज क्यों आत्मार विचार महाराज। हे सैन्य, मत प्रबल भोक लगे मो किसी खाद्यर बंदोबस्त कर। चित्रगुप्त एक खाइबा मटर सीझा। ଆପଣଙ୍କ ଦେହ ଅସୁସ୍ଥ କାରଣରୁ ବୈଦ୍ୟ ମହାରାଜ ଆପଣଙ୍କୁ ଏହି ଖାଦ୍ୟ ଖାଇବାକୁ ହିଁ କହିଛନ୍ତି। ହଉ ଛାଡ଼ ଏବେ କହ ଚିତ୍ରଗୁପ୍ତ, ଆଜି କେଉଁ ଆତ୍ମାର ବିଚାର କରାଯିବ? ମହାରାଜ, ଆଜି ଯୋଉ ମହାନ ଆତ୍ମାର ବିଚାର କରାଯିବ ସେ ଭୁଲ କରେ ଗୋମାତା ଭାବରେ ଘରେ ଘରେ ପରିଚିତ, ଯେ ମଣିଷ ସେବାରେ ନିଜକୁ ସର୍ବପଦ ସମର୍ପିତ କରିଛି। ହେଲେ ମଣିଷ ସମାଜର ଭୁଲ ପାଇଁ ହୋଇଥିଲେ ବି ସେ ଆଜି ମୃତ୍ୟୁବରଣ କରିଛି। ମହାରାଜ, ସେ ଆଜି ମୃତ୍ୟୁବରଣ କରିଛି ଏ ମାନବର ଭୁଲ ପାଇଁ। କଣ କହୁଛ ଚିତ୍ରଗୁପ୍ତ? ହଁ ମହାରାଜ, ମୁଁ ଠିକ କହୁଛି। କେମିତି ଚିତ୍ରଗୁପ୍ତ? ମହାରାଜ, ପ୍ରଥମେ ସେ ମହାନ ଆତ୍ମାକୁ ଏ ସଭା ମଞ୍ଚକୁ ଡକାଯାଉ, ସେ ସବୁ କଥା କହିବ। ଠିକ କହିଛ ଚିତ୍ରଗୁପ୍ତ। ହେ ସୈନ୍ୟ, ଗୋମାତାର ଆତ୍ମାକୁ ସଭାରେ ଉପସ୍ଥିତ କର। ମହାରାଜ हे पुण्य आत्मा, तमें तो भूल करे मानव सेवारे सब बेले हेले मानव एमती की भूल कला जे तुम समय हवा पूर्व तुम मृत्युवरण कर। हाँ महाराज, कौन कहबी मनीष सेवारे सब नियोजित मनीष को खाइबा सुविधा निज व्यक्तिगत अन्य क्या चिंता करूनी। महाराज, ए मनीष भूल करे बहुल मात्रा प्लास्टिक व्यवहार किंतु पुनः योजना जहाद्वारा मो भली जीव जंतु खाइबा द्वारा मुखरे पड़ुंट किसी करନ୍ତୁ महाराज, किसी करନ୍ତୁ नहले जीव जगत ध्वंस होइଯିବ। करନ୍ତୁ महाराज। आत्मा कौन ठीक कहूँ? हाँ महाराज, से ठीक कहूँ। खाली सेतिकी नुहे महाराज, मनीष प्लास्टिक व्यवहार करने द्वारा और अनेक भयंकर समस्या देखा भूल करे। कौन कहूँ चित्रगुप्त? ताहले भूल को जाई सेठिकार स्थिति को देखिया पड़िबो। हाँ महाराज, विलंब कहीं नहीं महाराज। जीवा चित्रगुप्त, चलो तो महाराज। हाँ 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 हाँ
হারিগল এই হারিগল ପହଞ୍ଚି ଗଲେଣି ବୋଧେ? ହଁ ମହାରାଜ, ଆମେ ଉତ୍କଳ ଭୂଖଣ୍ଡରେ ଅବସ୍ଥିତ ମାର୍ଶାଘାଇ ଅଞ୍ଚଳରେ ପହଞ୍ଚିଗଲୁ ମହାରାଜ। ଏଠି ଏତେ ଲୋକଙ୍କର ଭିଡ଼ କଣ ପାଇଁ? ମହାରାଜ, ଏଠି ଓସିଏ ବୋଲି ଏକ ଅନୁଷ୍ଠାନର ବାର୍ଷିକ ଉତ୍ସବ ଚାଲୁଛି ତ, ସେଥିପାଇଁ ଏଠି ଏତେ ଭିଡ଼। ଓସିଏ କଣ ଏ ଓସିଏ? ମହାରାଜ, ଓଡ଼ିଶା କମ୍ପ୍ୟୁଟର ଏକାଡେମୀ। ଓଡ଼ିଶା କମ୍ପ୍ୟୁଟର ଏକାଡେମୀ ଏ ଅନୁଷ୍ଠାନରେ କି ପ୍ରକାର କାର୍ଯ୍ୟ କରାଯାଏ? ମହାରାଜ, ଏଠି କମ୍ପ୍ୟୁଟର ବିଷୟରେ ଶିକ୍ଷା ଦିଆଯାଏ। କମ୍ପ୍ୟୁଟର କଣ ଏ କମ୍ପ୍ୟୁଟର? ମହାରାଜ, ଆପଣ ଯେମିତି ମତେ ପାଞ୍ଚଟା ଧରେଇ ଦେଇଛନ୍ତି, ଯାହା ଦ୍ୱାରା ମୁଁ ପ୍ରତ୍ୟେକ ମଣିଷର କାର୍ଯ୍ୟକଳାପକୁ ଏଥିରେ ଲେଖି ରଖୁଛି, ଠିକ ସେହିପରି ଏଇ ଭୂଲୋକରେ ମଣିଷ ନିଜର କାମକୁ ସୁବିଧା କରିବା ପାଇଁ ଏ କମ୍ପ୍ୟୁଟର ବ୍ୟବହାର କରୁଛୁ ମହାରାଜ। ମହାରାଜ, ଆମ ଜମପୁରକୁ ଗୋଟେ କମ୍ପ୍ୟୁଟର ନେଲେ ହୁଅନ୍ତାନି? ମୋ ହାତରେ ଲେଖି ଲେଖି ମୋ ହାତ କଣ ହେଇଗଲାଣି, ଆଉ ଏ କାଗଜ ଗୁଡାକ ପୁରୁଣା ହେଇ ଚିରି ଯାଉଛି, ଯାହା ଦ୍ୱାରା ମଣିଷର ଭବିଷ୍ୟତ ବିଷୟରେ କିଛି ତଥ୍ୟ ମିଳୁନି। ହଉ ହଉ ଦେଖିବା ଚିତ୍ରଗୁପ୍ତ, ପ୍ରଥମେ ଯେଉଁ କାର୍ଯ୍ୟ ପାଇଁ ଆସିଛେ ସେ କାର୍ଯ୍ୟ କରୁ। ଚିତ୍ରଗୁପ୍ତ, ହଁ ମହାରାଜ, ଏଠି ସ୍ୱାଦିଷ୍ଟ ଖାଦ୍ୟର ବାସ୍ନା ଆସୁଛି। ହଁ ମହାରାଜ, ଓସିଏର ବାର୍ଷିକ ଉତ୍ସବ କାରଣରୁ ଏଠି ଏକ ଭୋଜିର ମଧ୍ୟ ଆୟୋଜନ ରଖାଯାଇଛି। ତାହେଲେ ତ କାମ ସାରି ଗଲାବେଳେ ନିଶ୍ଚୟ ଭୋଜନ କରିଥିବା। ହଁ ମହାରାଜ, ଆଉ ଗଲାବେଳେ ଆମ ରଙ୍ଗ ଉର୍ବଶୀ ମେଧାଙ୍କ ପାଇଁ ମଧ୍ୟ ସବୁବେଳେ ତମର ସେଇମାନଙ୍କ ଚିନ୍ତା। ମହାରାଜ, ଗୋଟେ ଖୁସି ଆଉ। ଚିତ୍ରଗୁପ୍ତ, ଏଠି କଣ ଗୋଟେ ଦେଖାଯାଉଛି ବୋଧେ? ମହାରାଜ, ଏଇଟା ବା ଗୋଟେ ଦୋକାନ, ଚାଲୁନାହାନ୍ତି ସେଇଠିକେ ବସି ବିଶ୍ରାମ ନେବା। ସକାଳୁ ସକାଳୁ ବେପାର ଗୋଟେ ଆରମ୍ଭ ହେଇନି, ଯାତ୍ରା ପାର୍ଟି ବାଲା ଚାନ୍ଦା ମାଗିବା ପାଇଁ ପଳେଇଲେ। ଚିତ୍ରଗୁପ୍ତ, ଏ ମାନବ କଣ ଆମକୁ ଚାନ୍ଦା ମାଗିବା କଥା କହୁଛି? ମହାରାଜ, ସେ ମାନବ ମଧ୍ୟ ଆମକୁ ଚିହ୍ନି ପାରୁନି, ଆମେ କିଏ? ଆମକୁ ଚିହ୍ନି ପାରୁନି? ମୂର୍ଖ ମାନବ। କ୍ରୋଧିତ ହୁଅନ୍ତୁନି ମହାରାଜ, ମୁଁ ତାକୁ କହୁଛି, ହେ ମାନବ, ତୁମ୍ଭେ କଣ ଆମକୁ ଚିହ୍ନି ପାରୁନା? ତୁମ୍ଭ ସାମ୍ନାରେ ସ୍ୱୟଂ ଯମରାଜ ଉପସ୍ଥିତ। ଭୁଲ ହେଇଗଲା ପ୍ରଭୁ, ମତେ କ୍ଷମା କର। ହଉ ଠିକ ଅଛି। ହେ ମାନବ, ଆମେ ଚାଲି ଚାଲି କ୍ଳାନ୍ତ ହୋଇ ପଡିଲୁଣି, ତୁମ ଦୋକାନରେ ଯଦି କିଛି ଖାଦ୍ୟ ପାନୀୟ ଅଛି ତାହେଲେ ଆମକୁ ଦିଅ। ଦଉଛି ମହାଶୟ, ନିଅନ୍ତୁ ମହାଶୟ। ମହାରାଜ ନିଅନ୍ତୁ। ଚିତ୍ରଗୁପ୍ତ, ଏ ମାନବ କଣ ଆମକୁ ପ୍ଲାଷ୍ଟିକ ପାତ୍ରରେ ପାଣି ଦଉଛି? କାଚ, ମାଟି, ପିତ୍ତଳ ଇତ୍ୟାଦି ପାତ୍ର ଏ ମାନବ କଣ ବ୍ୟବହାର କରୁନି? ମୁଁ ତାକୁ ପଚାରୁଛି ମହାରାଜ, ହେ ମାନବ, ତୁମେ କଣ ଏଠି ସବୁ କାର୍ଯ୍ୟରେ ଖାଲି ପ୍ଲାଷ୍ଟିକକୁ ବ୍ୟବହାର କରୁଛ? ମୁଁ କଣ କରିବି ପ୍ରଭୁ, ଏଇ ସବୁ ଯୋଉ ଜିନିଷ କମ୍ପାନୀ ମାର୍କେଟକୁ ଛାଡୁଛି, ସେ ପ୍ରଥମରୁ ହିଁ ମୁଁ ପ୍ଲାଷ୍ଟିକ ରେ ଛାଡୁଛି, ଆଉ ଅନ୍ୟ ସବୁ ଯୋଉ ଜିନିଷ ବି ଆସୁଛି ସେ ପ୍ଲାଷ୍ଟିକ ରେ ହିଁ ଆସୁଛି। अंकल मते गोटे कुरकुरी दिया। दଉଛି ମୁନି। ବୁଲି ଯା ସେଇପଟୁ ମୁନି ତ କୁରକୁରି ନେ। ଆରେ ମୁନି, हाँ ତୁ କଣ ଆଜି ସ୍କୁଲ ଯାଇନୁ? अंकल आज हम स्कूल छुट्टी। ସ୍କୁଲ ଛୁଟି ହେଲେ ଆଜି କଣ? किछि नहीं अंकल। କିଛି ନାହିଁ ତ ସ୍କୁଲ କଣ ପାଇଁ ଛୁଟି? अंकल गतकाली जे वर्षा होइतिला सेही वर्षा जल हम स्कूल घरे पसी जीबारु आज हम स्कूल छुट्टी। କଣ ଜଳ ନିଷ୍କାସନ ପାଇଁ ତମ ସ୍କୁଲରେ କିଛି ବ୍ୟବସ୍ଥା ହୋଇନି? अच्छी अंकल। ଅଛି ତ ପାଣି କେମିତି ଜମିଲା? अंकल जेउ ड्रेन देई पानी निष्कासित हुए सेथिरे लोक माने व्यवहार करथिया प्लास्टिक एने तेने फोपाड़ीबा द्वारा भर्ती हे जायछि। सेथिपाई पानी जहा द्वारा कि पानी भल भाबे निष्कासित हो पारुनी, जहा द्वारा मो भली सहसा पिलांकर पाठ पढ़ारे असुविधा होउछि। खाली सेतिकि नुहे अंकल, लोक मानकर यातायातरे ମଧ୍ୟ असुविधा हेउछि। हे मानव, तुम एठी सरकार कौन प्लास्टिक पे किछि पदक्षेप नेउनांती? ନେଉଛନ୍ତି ମହାଶୟ, ହେଲେ ଏ ଲୋକମାନେ ତ ସଚେତନ ହେଉଛନ୍ତି। ଲୋକେ ତ ଭାବୁଛନ୍ତି ଯେତେ ହେଉ ପଛେ ପ୍ଲାଷ୍ଟିକ ବ୍ୟାନ୍, ତଥାପି ଏ ମଣିଷ ପଲିଥିନ୍ ଫ୍ୟାନ୍। ଦେଖୁଛନ୍ତି ମହାରାଜ,
ଏ ପ୍ଲାଷ୍ଟିକ କେମିତି ସବୁ ସମସ୍ୟା ସୃଷ୍ଟି କରୁଛି। ଦେଖୁଛି ଚିତ୍ରଗୁପ୍ତ ଦେଖୁଛି। ଚାଲ ଆଗକୁ ଯାଇ ଦେଖିବା ଆଉ କୋଉଠି ସବୁ କଣ ସମସ୍ୟା ଅଛି। ଚାଲନ୍ତୁ ମହାରାଜ। ରାଣୀ ବୋହୂ, ଏ ରାଣୀ ବୋହୂ, ରାଣୀ ବୋହୂ, ଆରେ ରାଣୀ ତୁ ଏଇଠି ତୁ ବୋହୂ କୁଆଡେ ଯାଇଛି କି? ବାପା ବୋଉ ବା ପାଣି ପାଇଁ ଯାଇଛି। ପାଣି ପାଇଁ ଯାଇଛି? କେତେବେଳୁ ଗଲାଣି? ବାପା ବୋଉ କେତେବେଳେ ଗଲା? କେତେବେଳୁ ଗଲାଣି? ସ୍ତ୍ରୀ ଲୋକ ମାନଙ୍କର କିଛି ଦାୟିତ୍ୱ ନାହିଁ। ବସି ଗପୁଥିବେ ସେ ଗପୁଥିବେ। ଖାଇକି ଦିଲ୍ଲୀକୁ ଯିବି ଡେରି ହେଲାଣି। ସୁମି, ଏ ସୁମି, କଣ ହେଇଛି କହୁନ? ଚିଲଉଛ କାଇଁ? ଚିଲେଇବିନି? କଣ କହୁଛ ତମେ? ରାଣୀ କହୁଥିଲା ତମେ କେତେବେଳୁ ଗଲାଣି ପାଣି ପାଇଁ? କଣ କରୁଥିଲେ ସେଠି? କଣ କରୁଥିଲି ଯାଇ ଦେଖି ଆସିଲନି? ନଳକୂପରୁ ତ ପାଣି ଝରଣା ଭଳି ଝରଝର ବହୁଛି ଯେ ମୁଁ ବାଲ୍ଟି ନେଇ ଯିବି ନେଇ ପଳେଇ ଆସିବି ଆଉ। ହଁ ଛାଡ ଛାଡ, କଣ ହେଇଛି କହିଲୁ ସୁମି? କଣ ହେଇଛି? କଣ କହିବି? ନଳକୂପରୁ ତ ଟିକେ ଟିକେ ପାଣି ବାହାରୁଛି। ଏ ପାଣି ପାଇଁ ଘଣ୍ଟେ ଦି ସମୟ ଲାଗୁଛି। ଟିକେ ଟିକେ ପାଣି ବାହାରୁଛି? କାହିଁ ନଳକୂପ କଣ ଖରାପ ହେଇଛି କି? ନଳକୂପରେ କିଛି ହେଇନି। ତାହେଲେ ଭୂତଳରୁ ଜଳର ସ୍ତର କୁଆଡେ କମିଗଲାଣି। କମିଗଲାଣି? ହେଲେ କେମିତି? ଯେଉଁ ଲୋକମାନେ ପ୍ଲାଷ୍ଟିକ ବ୍ୟବହାର କରି ଏଣେ ତେଣେ ଫୋପାଡ଼ିବା କାରଣରୁ ଏହି ପ୍ଲାଷ୍ଟିକ ମାଟି ତଳେ ଏକ ଆସ୍ତରଣ ସୃଷ୍ଟି କରିସାରିଲାଣି, ଯାହା ବର୍ଷା ଜଳକୁ ମାଟି ତଳକୁ ଦବାକୁ ଯାଉନାହିଁ। ତେଣୁ ଭୂତଳର ଜଳସ୍ତର ଦିନକୁ ଦିନ କମିଗଲାଣି। ଯଦି ଏହି ପ୍ଲାଷ୍ଟିକ ଓ ପଲିଥିନକୁ ବନ୍ଦ ନ କରାଯାଏ ତ କିଛି ବର୍ଷ ପରେ ଦେଖାଯିବ ମାଟି ତଳୁ ଆଉ ବିଲକୁଲ ବି ପାଣି ବାହାରିବନି। ତୋର ପୁଣି କଣ ହେଲା? ତୁ ବାପାଙ୍କୁ ପ୍ଲାଷ୍ଟିକର ପ୍ଲାଷ୍ଟିକ ଆଉ ପଲିଥିନ ଆମ ସାର୍ କହୁଥିଲେ ପ୍ଲାଷ୍ଟିକ ବିଭିନ୍ନ ରୋଗ ସୃଷ୍ଟିର କାରଣ। ମଣିଷ ପ୍ଲାଷ୍ଟିକ ବିଭିନ୍ନ ପ୍ରକାର ରୋଗ ଉପରେ ସମ୍ଭାବନା ଥାଏ। ତୁ କଣ କହୁଛୁ ରାଣୀ? ଠିକ କହୁଛୁ ବୋଉ। ଦେ ସେ ପାତ୍ର ମତେ, ମୁଁ ତତେ ଆଉ ଗୋଟେ ପାତ୍ରରେ ଖାଇବାକୁ ଦେବି। ମୁଁ କଲେଜ ବାହାରିଲାଣି, ମୋର ଲେଟ୍ ହେଇଗଲାଣି। ତୁ କହୁଥିଲୁ ବା ବଜାରରୁ କଣ ଆଣିବା ପାଇଁ? ହଁ ହଁ ରହ ମୁଁ ଯାଉଛି। ରାଜା ଏଇନେ। ଏ କଣ ବ୍ୟାଗ? ହଁ ବ୍ୟାଗ। ତତେ କଲେଜରୁ ଫେରିଲା ବେଳେ ପରିବା ଆଣିବାକୁ ତତେ ସୁବିଧା ହବ। ପରିବା ଆଣିବା ପାଇଁ ମୁଁ ଏ ବ୍ୟାଗ ନେଇକି ଯିବି? ମୁଁ କଲେଜ ଯାଉଛି ବୋଉ। ବ୍ୟାଗ ନେଇ କଲେଜ ଗଲେ ସେଠାରେ ମୋର ପ୍ରେଷ୍ଟିଜ ରହିବ ତ? ପରିବା ବାଲା ପଲିଥିନରେ ପରିବା ଦବନି କି? ସେଇ ପଲିଥିନରେ ପରିବା ନେଇ ଆସିବି। ତୁ ବୁଝୁନୁ ରାଜା, ପଲିଥିନ ଆମ ପାଇଁ, ଆମ ସମାଜ ପାଇଁ, ଆମ ପରିବେଶ ପାଇଁ ଜମାରୁ ବି ଠିକ ନୁହେଁ। ହେଇକି ରାଜା ବାପା ତମେ ସେଠି ଖୁଣ୍ଟଟା ଭଳି ଛିଡା ହେଇକି କିଛି କହୁନ? ହଁ ରାଜା, ତ ବହୁତ ଠିକ କହୁଛି। ଆମ ସମାଜ ଆମ ପରିବେଶ ପାଇଁ ସୁରକ୍ଷା ନୁହଁ। ଏ ବ୍ୟାଗ ନେ ପରିବା ଆଣିବୁ, ତତେ ସୁବିଧା ହବ। ନାଇଁ ନାଇଁ ନାଇଁ, ମୁଁ ଏ ବ୍ୟାଗ ନେଇପାରିବି। ଦେଖୁଛନ୍ତି ମହାରାଜ, ଯୋଉ ଯୁବ ସମାଜକୁ ନେଇ ଆମେ ଏତେ ଗର୍ବିତ। ଯୋଉ ଯୁବ ସମାଜ, ସେଇ ଯୁବ ସମାଜର ଏ ସମାଜ ପାଇଁ ତ କୌଣସି ଚିନ୍ତା ନାହିଁ। ଯୋଉ ଯୁବ ସମାଜ ସବୁଠାରୁ ଅଧିକ ଚିନ୍ତା ଓ ସଚେତନ କରିବା କଥା, ସେ ତ ଏସବୁକୁ ଆଦୌ ଧ୍ୟାନ ଦେଉନି, ଯାହା ଆଗାମୀ ଭବିଷ୍ୟତ ପାଇଁ ଆଦୌ ଶୁଭଙ୍କର ନୁହେଁ। ଦେଖୁଛି ଚିତ୍ରଗୁପ୍ତ ଦେଖୁଛି। ତାହେଲେ କଣ କରାଯିବା ଉଚିତ? ମହାରାଜ, ଯଦି এই ମଣିଷ ସମାଜ ପ୍ଲାଷ୍ଟିକକୁ ବ୍ୟବହାର ନ କରି ଏହାକୁ ସମ୍ପୂର୍ଣ୍ଣ ବର୍ଜନ କରେ, ତାହେଲେ এই ପ୍ଲାଷ୍ଟିକ ସମସ୍ୟାରୁ ଆମ ପରିବେଶକୁ ମୁକ୍ତି ମିଳିବ। ଆଉ ଯାହାର ନେତୃତ୍ୱ ଆଜିର ଯୁବ ସମାଜକୁ ନେବାକୁ ପଡିବ। ଠିକ କହିଛ ଚିତ୍ରଗୁପ୍ତ, ଠିକ କହିଛ। ତାହେଲେ ଶୁଣି ରଖ ମାନବ ଜାତି, ଯଦି ଦେଶକୁ ବଞ୍ଚାଇବାର ଅଛି ଆଉ ଆଗାମୀ ଭବିଷ୍ୟତକୁ ସୁରକ୍ଷା ଦେବାର ଅଛି, ତାହେଲେ ପ୍ଲାଷ୍ଟିକକୁ ହଟାଇବା ପାଇଁ ପଡିବ। देश को बचाना है तो प्लास्टिक को हटाना है। वो सब एक स्वर रखो। देश को बचाना है तो प्लास्टिक को हटाना है। देश को बचाना है तो प्लास्टिक को हटाना है। देश को बचाना है तो प्लास्टिक को हटाना है। टिक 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 कसम ये खाए रे। टिक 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 प्लास्टिक टिक ना पाए रे। टिक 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 कसम ये खाए रे। टिक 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 प्लास्टिक टिक ना पाए रे।